ନୀଳାମ୍ବର ଶ୍ଵେତମ୍ବୁଦ ଚୁମ୍ବି ଓହ୍ଲାଇ ଆସ ମା ମହାଶକ୍ତି। ଶ୍ଵେତ ପୁଷ୍ପ ଭରା ଅବନୀ ସଜାଇ ଆହ୍ୱାନ କରେ ବାଦ୍ୟ ବଜାଇ। ଶରତେ ଆସ ବୋଲି ତୁମେ ଶାରଦା, ମାଗୋ ତୁମେ ଅଭୟ ବରଦା। ଢୋଲ ମହୁରୀରେ ଆଜି ନିନାଦିତ, ଆସ ଅବତରୀ ହୁଅ ଆବିର୍ଭୂତ। ସଙ୍କଟ ହାରିଣୀ ଶତ୍ରୁ ବିନାଶିନୀ, ପ୍ରକଟ ହୁଅ ମାଗୋ ଜଗତ ଜନନୀ। ଶୁମ୍ଭ ନିଶୁମ୍ଭକୁ କରିଲ ବଧ, ଉଦ୍ଧାରିଲ ତ୍ରିଲୋକରେ ବିବୁଧ। ପୁରନ୍ଦର ସିଂହାସନ କରିଲ ରକ୍ଷା, ଜଗତକୁ ଦେଲ ଯେ ମହାଶିକ୍ଷା। ନାରୀ ନୁହେଁ ସେ କାହାଠୁ ଅବଳା, ଶକ୍ତି ଶାନ୍ତି ଧୈର୍ଯ୍ୟର ସୂତ୍ରଧାରା। ଜୟ ମା ଜୟ ସିଂହ ବାହିନୀ, ତୁମେ ଗୌରୀ ପୁଣି ତୁମେ ଭବାନୀ। ଭାଙ୍ଗି ଗରବ ମହିଷାସୁରର, ପୂଜ୍ୟ ହୋଇଲ ମେଦିନୀପୁରର। ଧରାରେ କମ୍ପି ତୁମରି କୀର୍ତ୍ତି, ସୁଖରେ ରହିଲେ ଗଣ ପ୍ରଜାତି। ଆସ ମା ଆସ କାତ୍ୟାୟନୀ, ଜୟ ମା ଜୟ ସିଂହ ବାହିନୀ। ସଜାଇ ରଖିଛି ମାଳ ମନ୍ଦାର, କଜ୍ଜ୍ୱଳ ଅଲତା କୁନାଦି ସିନ୍ଦୂର। ଝୁଣା ସହିତ କର୍ପୂର ସୁବାସେ, ଆସ ମା ଆସ ଭକ୍ତ ସକାଶେ। ଜୟ ମା ଜୟ ଅମ୍ବିକା ଶିବା, ତୁମେ ଶିବାନୀ ତୁମେ ଦୁର୍ଗା। ଦିଅ ମା ଆଶିଷ ନିଅ କୋଳାଇ, ଅସୁର ବୃତ୍ତିରୁ ରଖ ଦୂରେଇ। ଗୁହାରି ଶୁଣ ମା ସଭିଙ୍କ ଡାକ, ଜୟ ଜୟ ହେଉ ତୁମରି ଟେକ।